କରିବି ଗୋଟେ ଫାଷ୍ଟ ତମେ ମତେ ଦେଖିବ ତାପରେ ତମେ ମାନେ ନିଜେ ସେମିତି କରିବ ଏମିତି କାଗଜ ନବ ଫାଷ୍ଟ ତାପରେ ତାକୁ ଏମିତି ବସିବା ଏମିତି ନବ ହେଲା ତାପରେ ଏମିତି କରିବ ଦେଖ ଏଇଠି ଦେଖ ସମସ୍ତେ ତାପରେ ଏମିତି କରିବ ସମସ୍ତେ ଦେଖୁଛ ତ କରିପାରିବ ତ ନା କରିପାରିବ କରିପାରିବ ତ ଏମିତି କରିବା ତାପରେ ଆରେ ପୁଣି ଏଟାକୁ ମୁଡ଼ିବ ପୁଣି ଏପଟକୁ ମୁଡ଼ିବ ହେଇଲା ପୁଣି ଏମିତି କଲା କରିବ ପୁଣି ଏପଟେ ଏମିତି ମୁଡ଼ିବ ପୁଣି ଏପଟେ ମୁଡ଼ିବ ଏଠି ଦେଖୁଛ ତ ସମସ୍ତେ ଏମିତି ହେଇଗଲା ତାପରେ ଏଟାକୁ ଏମିତି ଖୋଲିଦବା ଏଠି ଆମ ଖରାପ ହେଇଗଲା ଆଉ ଥରେ କରିବା ପୁଣି ଆଉ ଥରେ କରିବା ସେଟା ଖରାପ ହେଇଗଲା ଆଉ ଥରେ ଦେଖ ଭଲସେ କରିବା ଏଠିକି ଦେଖ ପାର୍ଟି କରନି ଦେଖ ମାନେ ସବୁ ନିଜେ ନିଜେ କରିବ এইଟା ହେଇଗଲା ଆମର କଣ ଏଇଟା ନେଇକି ଆମେ ନଈରେ ଭସେଇଦବା ମାନେ ସେ ଭାସି ଭାସି ଚାଲିଯିବ ଦୂରକୁ ଦୂର ହେଲା ସମସ୍ତେ ଦେଖିଲ କେମିତି ଡଙ୍ଗା ତିଆରି ହେଲା ତାପରେ ତମମାନେ ସବୁ କରିବ ନିଜେ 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 କର ଯେଇଠି ଭୁଲ ହବ ମୁଁ କହିଦେବି ହେଲା ଆଉ ଗୋଟେ କାଗଜ ଦିଅ କିଏ କରିବ ଏଇଟା ଫାଷ୍ଟ ଏମିତି ଏଇଟାକୁ ପୁରା ୟା ସାଙ୍ଗରେ ଛାଡ଼ ତାପରେ ହେଇଗଲା ଆମ ଡଙ୍ଗା ଦିଟା ଡଙ୍ଗା ହେଇଗଲା ହେଲା ଶିଖିଗଲ ଡଙ୍ଗା ତିଆରି ଶିଖିଲ